ସମ୍ବଲପୁର ବୁର୍ଲାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରୁଛି ପ୍ରଶାସନ। ରାସ୍ତା ପ୍ରଶସ୍ତିକରଣ ପାଇଁ ଏହି ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି ସମ୍ବଲପୁର ମହାନଗର ନିଗମ। ଜେସିବି ମେସିନ୍ ସାହାଯ୍ୟରେ ବଡ଼ ବଡ଼ କୋଠା ଭାଙ୍ଗୁଛି ପ୍ରଶାସନ। ମହାନଗର ନିଗମର ବରିଷ୍ଠ ଅଧିକାରୀ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ଉଚ୍ଛେଦ କାମ ଆରମ୍ଭ ହୋଇଛି। ପେଟ୍ରୋଲ ପମ୍ପ ଛକରୁ ଇନ୍ଦିରା ଛକ ଯାଏ ଏହି ଉଚ୍ଛେଦ କରାଯିବ। ତେବେ ଉଚ୍ଛେଦ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହଁ, ତାଙ୍କୁ ଆମର ଯାହା ଡ୍ୟୁ ପ୍ରୋସିଜିଓର ଫଲୋ କରାହେଇଛି, ମାଇକ୍ ଆନାଉନ୍ସମେଣ୍ଟ ବି କରାହେଇଛି ରିପିଟେଡ଼ଲି। ଆମେ ପ୍ରାୟ 4 ମାସ ହେଲାଣି ତାଙ୍କ ଟଚ୍ରେ ଅଛୁ, ଡିମାର୍କେସନ୍ କରିକି ତାଙ୍କ ଜାଗା ବି ଭାଗି ନିଜ ନିଜର ଯେଉଁମାନେ ଅପସାରଣ କରିନେଇଛନ୍ତି ସେମାନେ ବହୁତ ସ୍ୱାଗତ ଯୋଗ୍ୟ, ଆଉ ଯେଉଁମାନେ କରିନାହାନ୍ତି ସେଇମାନଙ୍କୁ କେବଳ ଆମେ ଏନ୍ଫୋର୍ସ କରୁଛୁ। ରାସ୍ତା PWD ତରଫରୁ ରିକ୍ୱେଷ୍ଟ ଆସିଛି 22 ଫୁଟ 22 ମିଟର ମାନେ 72 ଫୁଟ। ନାଇଁ, ଯେଉଁଠି ଷ୍ଟେ ହେବ ଆମେ ଅନରେବୁଲ କୋର୍ଟଙ୍କର ଯାହା ଡାଇରେକ୍ସନ ଥିବ ୱିଲ୍ ଫଲୋ ଇଟ୍। ଏଇଟା ସମ ପାଢ଼ି ତାଙ୍କର ଅଛି, ଯେତିକି ଆମର ଆବଶ୍ୟକ ଆମେ ସେତିକି ଭାଙ୍ଗୁଛୁ। ଆମର ଯେତିକି ଦରକାର ଆମେ ଚେଷ୍ଟା କରୁଛୁ 8 ମାସ ବାହାର କରିକି ଦେବା ପାଇଁ PWDକୁ, ଏବଂ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସହଯୋଗ କରନ୍ତୁ। ଏଇଟା ବହୁତ ଭଲ କାମ ହେଉଛି, ଗୋଟେ ଥର ରାସ୍ତା ଫୋର୍ ଲେନ୍ ହେଇଯିବ। ବୁର୍ଲା ମାର୍କେଟଟା ଡେଲି ସବୁବେଳେ ଯେଉଁ କଞ୍ଜେସନ୍, ବୁର୍ଲା ଗୋଟେ ଏଜୁକେସନାଲ୍ ହବ୍ ପ୍ଲସ୍ ହେଲ୍ଥ କେୟାର ପାଇଁ ଏଇଟା ଗୋଟେ ନୋଡାଲ୍ ସେଣ୍ଟର। ଆମେ ହୀରାକୁଦ ଡ୍ୟାମ୍ର ହେଉଛୁ ବିସ୍ଥାପିତ ଲୋକ, ଆଉ ଆଜ୍ଞା ଆମେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ 74 ମସିହାରେ ଆମକୁ ଦେଇଥିଲା ଟ୍ରେସିଂ କରିକି ଏଇ ଜାଗାରେ ଏମାନଙ୍କୁ ରେଷ୍ଟ ପିରିୟଡ଼ ରହିବା ପାଇଁ ମୋର ବଡ଼ବାପାକୁ ଦେଇଥିଲା, ସେଇ ହିସାବରେ ବନା ହେଇଥିଲା। ଆଉ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଫ୍ୟାମିଲିରେ ଯେଉଁମାନେ ଅଛୁ, ମୋର ବାପା ବଡ଼ବାପା ସବୁ ହୀରାକୁଦ ଡ୍ୟାମ୍ ସର୍କିଲରେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟରେ ଏମ୍ପ୍ଲୟ ଥିଲେ, ଆଉ ସେ ଦୃଷ୍ଟିରୁ ଆମକୁ ଜାଗା ଖଣ୍ଡେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଦେଇଥିଲା 74 ମସିହାରେ ପ୍ରପର୍ଲି ନୋଟିସ୍ ଦେଇନାହାନ୍ତି, ଆଉ କେବଳ ମାଇକ୍ ପ୍ରଚାର ଏମାନେ କରିଥିଲେ କିଛି ଦିନ ଆଗରୁ, ନୋଟିସ୍ ଫେଟିସ୍ କାହାକୁ ଦେଇନାହାନ୍ତି। ଆମକୁ ନୋଟିସ୍ ଟୋଟାଲି ଦିଆ ହେଇନି, ଆଉ ଯେହେତୁ ଆମେ ଡ୍ୟାମ୍ ପ୍ରୋଜେକ୍ଟ ଆମକୁ ଜାଗା ଦେଇଛି, ସେଇ ବଳରେ ଆମେ ଏଠି ଘର ବନେଇକି ରହିଛୁ। ଆମେ